ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ବନେଇବା ଆଜି ଜହ୍ନି ଆଳୁ ମୁଗକୁ ନେଇ ଗୋଟେ ବଢ଼ିଆ ରେସିପି। ଏଇ ରେସିପିଟିକୁ ବନେଇବା ପାଇଁ ଜହ୍ନି, ମୁଗ, ଆଳୁ ଆଉ କିଛି ନଡ଼ିଆ କୋରା ଏଇସବୁ ନେଇକି ଆମେ ଆଜି ବନେଇବା ଗୋଟେ ନୂଆ ରେସିପି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ରେସିପି ପାଇଁ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ମୁଗ ଡାଲି ଟିକେ ପକେଇକି ତାକୁ ଭାଜିବା। ମୁଁ 100 ଗ୍ରାମ ମୁଗ ଡାଲି ଏଠାରେ ନେଇଛି। ଭାଜି ସାରିଲା ପରେ ତାକୁ ଅଲଗା ଜାଗାକୁ କାଢ଼ିଦେବା। ସେଇ କଡ଼େଇରେ ପୁଣି ଟିକେ ସୋରିଷ ତେଲ ନେବା, ଅଳ୍ପ କିଛି ସୋରିଷ ତେଲ। ସେଥିରେ କଟା ହେଇଥିବା ଆଳୁ, ଯାହାର ପତଳା ପତଳା ସାଇଜରେ ମୁଁ କାଟିଛି, ସେ ଆଳୁକୁ ଆମେ ସେ ତେଲରେ ପକେଇକି ଟିକେ ସମୟ ଭାଜିବା। ଭାଜି ସାରିବା ପରେ ଦେଖିବା ସେ ନା ଗୋଟେ ଗୋଟେ ପଟ ହୋଇଯାଇଛି। ଆମେ ଆର ପଟକୁ କେମିତି ଭାଜିବା ଦେଖିବା। ରେଡ଼୍ କଲର୍ ହୋଇ ଆସିଲାଣି ଆଳୁଟି। ତା ଦେହରେ ଆମେ କଟା ହେଇଥିବା ଜହ୍ନିକି ପକେଇବା। ସେ ଜହ୍ନିକି କାଟିକି ପକେଇବା ବେଳେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା, କାରଣ ଜହ୍ନିରୁ ପାଣି ବାହାରେ। ସେ ପାଣି ବାହାରିଲା ମାନେ ଜହ୍ନି ନରମ ହୋଇଯିବ ଏବଂ ସେ ଜହ୍ନିଟି ତା ଦେହରେ ପୁରା ଫିଟି ଯାଇପାରେ। ସେଥିପାଇଁକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଜୋରରେ ରଖିବା ଏବଂ ଆଳୁକୁ ଆଉ ଜହ୍ନିକୁ ଭାଜିବା। ସେଥିରେ କିଛି ହଳଦୀ ଗୁଣ୍ଡା ପକାଇ ଦେଇଥିବା। ଭାଜି ସାରିଲା ପରେ ଜମା ବି ଲୁଣ ପକାଇବାନି, କାରଣ ଲୁଣ ପକାଇଲେ ସେଥିରୁ ପାଣି ବାହାରି ଆସେ। ଲୁଣ ଆମେ ପକାଇବାନି, ସେମିତି ଭାଜିକି ରଖିବା। ତାପରେ ସେଇ କଢ଼େଇରେ ଆମେ ଗୋଟେ ସୋରିଷ ତେଲ ଦେବା ଟିକେ। ତା ଦେହରେ ଆମେ ଗୋଟା ମସଲା ଆଉ ତେଜପତ୍ର ପକାଇବା। କିଛି ସମୟ ପରେ ଆମେ କ'ଣ କରିବା ନା କଟା ହେଇଥିବା ଗୁଣ୍ଡ ଗୁଣ୍ଡ ହୋଇ ପିଆଜ ତାକୁ ପକାଇବା ଆଉ ଦୁଇଟି କଞ୍ଚା ଲଙ୍କା ପକାଇବା ଆଉ ତାକୁ ଭାଜିବା। ଭାଜି ଚାଲିବା ଯେପର୍ଯ୍ୟନ୍ତ ପିଆଜ ଟିକେ ରେଡ଼୍ କଲର୍ ନ ହୋଇଛି। ଦେଖନ୍ତୁ, ପିଆଜଟି ରେଡ଼୍ କଲର୍ ହୋଇ ଆସିବା ପରେ ମୁଁ କ'ଣ କଲି ନା ଅଦା ଆଉ ରସୁଣକୁ ଛେଚିକି ରଖିଥିଲି। ସେ ଅଦା ରସୁଣ ଛେଚାକୁ ଦେଇଦେଲି ଆଉ କିଛି କଟା ହେଇଥିବା ବିଲାତିକୁ ମଧ୍ୟ ଦେଇଦେଲି। ପିଆଜ ବିଲାତିକୁ ଭଲକି କଷେଇ ଚାଲିବା। ସେ ନରମ ହେଲା ପର୍ଯ୍ୟନ୍ତ ଆମେ କଷେଇ ଚାଲିବା। ଦେଖନ୍ତୁ, ସବୁ ଯାକ ମିକ୍ସ କରିକି ଏମିତି କଷେଇ ଚାଲିବେ। ଆଉ ସେଥିରେ କିଛି ହଳଦୀ ଗୁଣ୍ଡା, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ପକାଇବା। ଏଇସବୁ ଜିନିଷ ପକାଇ ସାରିଲା ପରେ ଆମେ ଟିକେ ପାଣି ଦେବା। ପାଣି ଦେଇକି ଘାଣ୍ଟିଲେ ମସଲାଟି ପୋଡ଼ି ନଥାଏ। ଏମିତି ତାକୁ ଘାଣ୍ଟି ଚାଲିବା ଯେପର୍ଯ୍ୟନ୍ତ ମସଲାଟି କଷି ନ ହୋଇଯାଇଛି ଆଉ ଟମାଟୋ ତା ସହିତ ମିକ୍ସ ନ ହୋଇଯାଇଛି। ଆମେ ଘାଣ୍ଟି ଚାଲିବା। ସ୍ୱାଦ ଅନୁସାରେ କିଛି ଲୁଣ ଦେବା ଆଉ ତାକୁ ଘାଣ୍ଟିବା। ଲୁଣ ପକାଇ ଦେଲା ପରେ ମସଲା ଆଉ ତଳେ ଲାଗିନଥାଏ। ଏମିତି ଆମେ କଷି ଚାଲିବା। ଦେଖନ୍ତୁ, ଧୀରେ ଧୀରେ ମସଲାରୁ ତେଲ ବାହାରି ଆସିଲାଣି ଆଉ ବାସ୍ନା ବି ବହୁତ ସୁନ୍ଦର ଆସିଲାଣି। ଏହି ସମୟରେ ଆମେ ସେ ଭଜା ହେଇଥିବା ଆଳୁ ଆଉ ଜହ୍ନିକୁ ଆମେ ଆଡ଼୍ କରିବା। ମୁଁ ଆଗରୁ ଏଇ ମୁଗ ଡାଲିଟି ଯେଉଁ ଭାଜିଥିଲି, କିଛି ସମୟ ଆଗରୁ ତାକୁ ତିନ୍ତେଇକି ରଖିଦେଇଥିଲି। ସେ ତିନ୍ତା ହେଇଥିବା ମୁଗ ଡାଲିକୁ ଦେଇଦେଲି ଆଉ କିଛି ପାଣି ଦେଇଦେଲି। ଦେଖନ୍ତୁ, ସବୁ ଜିନିଷକୁ ମୁଁ ମିକ୍ସ କରିଦେଲି ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଘୋରେଇ ଦେଲି। ଏବେ ରେଡ଼ି ହେଇଯିବ ଆମର କିଛି ସମୟ ପରେ ସୁଆଦିଆ ଜହ୍ନି ଆଳୁ ତରକାରୀ। ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ମୁଁ ଘୋଡ଼ଣୀଟିକୁ ବାହାର କରି ଦେଖିଲା ବେଳକୁ କେତେ ସୁନ୍ଦର ବାସ୍ନା ଆସୁଥିଲା ସେ ତରକାରୀରୁ। ଏବେ ଦେଖନ୍ତୁ, ମୁଗ ଡାଲି ଆଉ ଜହ୍ନି ଆଳୁ ସବୁ ମିକ୍ସ ହେଇଯାଇଛି। ମୁଗ ଡାଲିଟି ବି ବହୁତ ସୁନ୍ଦର ଭାବରେ ଫିଟି ଯାଇଛି। ସେଥିରେ ମୁଁ କ'ଣ କଲି ନା କିଛି କୋରା ହେଇଥିବା ନଡ଼ିଆ ଆଡ଼୍ କରିଦେଲି ଆଉ କିଛି ଡାଲଚିନି ଗୁଣ୍ଡ ଆଉ ବାଡ଼ିରେ ଥିବା ଧନିଆ ପତ୍ର ତାକୁ ଆଣି ପକେଇଲି। ଏତେ ସୁନ୍ଦର ବାସ୍ନା, ଆପଣ ଦିନେ ନ ବନେଇଲେ କେବେ ବି ଜାଣିପାରିବେନି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁକି ଆମକୁ ଉତ୍ସାହନ କରନ୍ତୁ, ଉତ୍ସାହିତ କରନ୍ତୁ ଆଉ ଭିଡ଼ିଓ ଟିକେ ଆଗକୁ ନେବା ପାଇଁ ସେୟାର କରନ୍ତୁ। ଦେଖନ୍ତୁ, ଏମିତି ବନେଇଲେ ଆପଣ ରୁଟିରେ ବି ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ବହୁତ ସୁନ୍ଦର ବାସ୍ନା ଆସୁଥିଲା। ଆପଣ ଥରେ ନ ବନେଇଲେ କେବେ ବି ଜାଣିପାରିବେନି ଏହାର ସ୍ୱାଦ। ଥରେ ବନେଇକି ଖାଆନ୍ତୁ ନା, ଦେଖିବେ କେତେ ସୁନ୍ଦର ଟେଷ୍ଟ ଇଏ। ଏଇ ଜହ୍ନି ଆଳୁ ତରକାରୀଟି ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଜହ୍ନି ଆଳୁ, ମୁଗ ଆଉ ନଡ଼ିଆରେ ଗୋଟେ ସ୍ୱାଦିଷ୍ଟ ତରକାରୀ।